ହେଇଲୋ ଅପା ଅପା ବା ଆଲୋ ଏତେ ଟାଇମ କଣ ନାଗୁଛି ବା ବାହାରିବା ପାଇଁ ମୁଁ ଆଇଲିଣି କବାଟ ଖୋଲୁନ ଆଲୋ ଏ ଦିନଟାରେ କବାଟ ଦେଇ କଣ ବାହାରୁଛ ମ ତମକୁ କଣ କେହି ଦେଖିନାହାନ୍ତି ଆଇଲିଣି 5 ବର୍ଷ ହେଲାଣି ଆଲୋ ଦିନଟାରେ ବାହାରୁଛି ସୁନା ଦେଖିଲେ ଚୋର ଲାଗିବେନି। ଆଲୋ ମୋର ତ ଗୋଟେ ହାର ତମର ଦିଟା ହାର କୋଉଠୁ ଆଇଲା କିଲୋ ଆଲୋ ଏଇ ଯୋଉ ଚିକ ହାରଟା ଦେଖୁନୁ ଏଟା ଆମ ଘରୁ ଆଣିଥିଲି ଆଉ ଏଇ ଯୋଉ ଲମ୍ବା ରାଣୀ ହାରଟା ଏଟା ଆଙ୍କର କରିଥିଲେ ମାନେ ମୋ ଶାଶୁ ଘର। ଆଲୋ ଏ ବୁଢୀ ବଡ ବୋଉକୁ ରାଣୀ ହାର ଦେଇଛି ମତେ ମଙ୍ଗଳସୂତ୍ର ଦେଇ ଠକିଦେଲା ଆଜି ଏ ଅଣ୍ଡିଆର ଦିନକୁ ମୋ ଦିନ ଆଜି କିଏ ମୋ ହାତରୁ ତାକୁ ବଞ୍ଚେଇବ ମୁଁ ଦେଖିବି। କଣ ହଉଛି ନା ନାଇଁ କିରାଟା ହେଇ ଇଏ ତମର କି ପ୍ରକାର ନିଶା ବା ନା ନା ବଡ ବୋଉକୁ ଦେଲାଳୁ ଲମ୍ବା ରାଣୀ ହାର ଦଉଛ ସାନ ବୋଉକୁ ଦେଲାଳୁ ମଙ୍ଗଳସୂତ୍ର ଦେଇ ଠକିଦେଲ ଆଲୋ ସାନ ବୋଉକୁ ନିଆରେ ମୁତି ଥିଲା ଜମି ଭାଗ ହେଲା ବେଳେ କଣ ସାନ ପୁଅ ଅଧିକ ନେବ ବଡ ପୁଅ କମ ନେବ ନା କଣ ପାଇଁ ନା କଣ ପାଇଁ ରଖମ ତମ ଭାଉଜ ପ୍ରେମ ମୁଁ ଆଜି ପଳେଇବି ମୋ ବୋପା ଘରକୁ ହେ କଣ ଶୁଣେଇବ ମତେ ରଖ ଫୋନ ଆଜି ଆସ ଘରକୁ ତମର ମୋର କଥାବାର୍ତ୍ତା କାମ କଲା ବେଳୁ ସବୁ ସାନ ବୋଉ କରିବ ରାଣୀ ହାର ପିନ୍ଧିବ ବଡ ବୋଉ ଯେତେ କାମ କନେ ବି ବୁଢା ବୁଢୀ ସେଇ ବଡ ବୋଉକୁ ମୁଣ୍ଡେଇକି ରଖିଛନ୍ତି ଆଲୋ ଏଇ ବୁଢୀକୁ ମୁଁ କଣ କହିବି ଏଇ ବୁଢା ତ ଅସଲ ଏଇ ବୁଢା ପାଇଁ ଯେତିକି ନାଟ